ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ଇଫ୍କୋ କାରଖାନା ଯେଉଁ ସାର ଅଛି, ସାରର ଯେଉଁ ୱେଷ୍ଟ ମାଲ୍ଟି ବାହାରୁଛି ଜିପ୍ସମ୍, ସେ ବର୍ତ୍ତମାନ ଏଇ ବୋଟ୍ ଦ୍ୱାରା ଆସି ପାରାଦ୍ୱୀପ ପୋର୍ଟରେ କିପରି ଅନଲୋଡ଼ିଂ ହେଉଛି ଏବଂ ତା'ର କାମ ବିଷୟରେ ଆପଣଙ୍କୁ ମୁଁ ସବୁ ବିବରଣୀ ଦେଖାଉଛି। ଦେଖନ୍ତୁ ଏ ଭିଡ଼ିଓଟି, ଆଗକୁ ସବୁ କ'ଣ କ'ଣ ଅଛି ଦେଖନ୍ତୁ ଏ ଭିଡ଼ିଓ। ଦର୍ଶକ ବନ୍ଧୁ ନମସ୍କାର, ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ପାରାଦ୍ୱୀପର ଏକ ବହୁତ ବଢ଼ିଆ ଭିଡ଼ିଓ ଦୃଶ୍ୟ ଆପଣଙ୍କୁ ଦେଖିବାକୁ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୋର ଗୋଟିଏ ପ୍ରୟାସ ଯେ ମୁଁ ମୋର ଭାଇ ବନ୍ଧୁ ବା ଦର୍ଶକ ବନ୍ଧୁମାନଙ୍କୁ ପାରାଦ୍ୱୀପକୁ ଆସିବା ଦେଖିବାଟା ବହୁତ ଅସୁବିଧା କଷ୍ଟ, ତେଣୁ ମୁଁ ସେଥିପାଇଁ ଗୋଟିଏ ଛୋଟ ପ୍ରୟାସ ଦ୍ୱାରା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମୁଁ ସବୁ ଦେଖାଉଛି। ଆପଣ ପାରାଦ୍ୱୀପ ପୋର୍ଟର ବିଭିନ୍ନ ପ୍ରକାର କାମ ଏବଂ ଜାହାଜ ମୁଁ ଆପଣଙ୍କୁ ସବୁ ଦେଖାଇବା ପାଇଁ ମୋର ଏକ ଏଇ ଛୋଟ ପ୍ରୟାସଟି। ଆପଣଙ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖନ୍ତୁ, ଆପଣ ଅନ୍ୟମାନଙ୍କୁ ବି ଦେଖାନ୍ତୁ, କାରଣ ଏଇ ପାରାଦ୍ୱୀପ ପୋର୍ଟରେ ସମସ୍ତେ ଦେଖିବାକୁ ସୁବିଧା ନଥାଏ କି ଆସିପାରନ୍ତିନି, କେବଳ ଏଇ ମୋର ଛୋଟ ପ୍ରୟାସ ଦ୍ୱାରା ହେଉଛି। ମୁଁ କରିବାର ଏଇ ଭିଡ଼ିଓ ସବୁ ମୋତେ ବହୁତ ମୋର ସାଙ୍ଗସାଥି ବନ୍ଧୁମାନଙ୍କ ସକାଶେ ମୁଁ କରିଛି, କାରଣ ସେ ମୋତେ କହିଲେ ଯେ ଆମେ ପାରାଦ୍ୱୀପ ପୋର୍ଟ ଯିବୁ ଦେଖିବା ପାଇଁ, କାରଣ ଏଠି ଆସିଲେ ପାରାଦ୍ୱୀପ ପୋର୍ଟ ଭିତରକୁ ଆଲାଉ ନାହିଁ କି ଆପଣଙ୍କୁ ଦେଖିବା ପାଇଁ କିଛି ସୁବିଧା ହେବନି। ତେଣୁ ମୁଁ ଏକ ଏଇ ଛୋଟ ପ୍ରୟାସରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିପାରୁଛି, କାହିଁକିନା ସମସ୍ତଙ୍କ ପାଖରେ ଆଜିକାଲି ଛୋଟ ହଉ ବଡ଼ ହଉ ଫୋନ୍ଟି ରହୁଛି, ସ୍ମାର୍ଟଫୋନ୍ ପାଖାପାଖି। ଆପଣ ସେଇଥିରେ ଆପଣଙ୍କୁ ଏଇ ପାରାଦ୍ୱୀପ ପୋର୍ଟକୁ ସବୁକିଛି ଦେଖିବା ପାଇଁ ମୋରି ଚ୍ୟାନେଲ୍ ବିକ୍ରମ ୟୁଟ୍ୟୁବ୍ ପାରାଦ୍ୱୀପ, ଆସନ୍ତୁ ଦେଖିବା। ଯାହାଟି ଇଞ୍ଜିନ୍ ହେଇଯାଇଛି